ଆଜି ଏକ ନୂଆ TLM ଯୁକ୍ତାକ୍ଷରକୁ ନେଇ ପ୍ରସ୍ତୁତ ହୋଇଅଛି। ଆସନ୍ତୁ ଦେଖିବା କିପରି ଭାବରେ ଆମେ ଯୁକ୍ତାକ୍ଷରକୁ ଅତି ସହଜ ଭାବରେ ପିଲାମାନଙ୍କୁ ଶିଖାଇ ପାରିବା। ପ୍ରଥମେ କପ୍ ଉପରେ ଯୁକ୍ତାକ୍ଷରଟି ଲେଖା ହେଇଛି, ଯେପରିକି ଅଙ୍କଙ୍କ। ପ୍ରଥମେ ଏହି ଖୋଳଟିକୁ ଖୋଲିବା, ତାପରେ ଯୁକ୍ତାକ୍ଷର ଅଙ୍କଙ୍କ କିପରି ଭାବରେ ଗଠିତ, ଅ ଓ କକୁ ନେଇ ଗଠିତ ବୋଲି ପିଲାମାନେ ଜାଣିବେ। ତାପରେ ଅଙ୍କଙ୍କୁ ନେଇ ଅନେକ ଗୁଡ଼ିଏ ଶବ୍ଦ ଗଠନ କରିବେ, ଯେପରି ଶଙ୍କା, ରଙ୍କ, ଝିଙ୍କ ଇତ୍ୟାଦି। ସେହିପରି ଭାବରେ ଷ୍ଟ ଅକ୍ଷରଟିରୁ କପ୍ଟିକୁ ଉଠାଇବେ ଓ ଜାଣିବେ ସ ଓ ଟ ମିଶି ଷ୍ଟ ଯୁକ୍ତାକ୍ଷରଟି ଗଠିତ ହୋଇଅଛି। ଯେପରି ଷ୍ଟ ଯୁକ୍ତାକ୍ଷରକୁ ନେଇ କଷ୍ଟ, ଦୁଷ୍ଟ, ସମଷ୍ଟି ଇତ୍ୟାଦି ଅନେକ ଶବ୍ଦ ହୋଇପାରେ। ସେହିଭଳି ଭାବରେ ପିଲାମାନେ ନୂତନ ଶବ୍ଦ ମଧ୍ୟ ଗଠନ କରିପାରିବେ। ସେହିପରି ଯେପରି ନଣ୍ଡଣ୍ଡ, ଦ୍ୱିତୀୟ ଶ୍ରେଣୀ ବହିରେ ନଣ୍ଡଣ୍ଡର ପ୍ରୟୋଗ ଅନେକ ସମୟରେ କରାଯାଇଛି। ଣ ଓ ଢ ମିଶି ଯେପରି ଯୁକ୍ତାକ୍ଷର ନଣ୍ଡଣ୍ଡ, ସେଇଥିରେ ଶବ୍ଦ ଷଣ୍ଢ, ଶୁଣ୍ଢ ଇତ୍ୟାଦି। ଏହିପରି ଭାବରେ ପିଲାମାନେ ଯୁକ୍ତାକ୍ଷରକୁ ନେଇ ନୂତନ ନୂତନ ଶବ୍ଦ ଗଠନ କରିପାରିବେ।